ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଶତ୍ରୁ। ସତରେ କ'ଣ ସମସ୍ତେ ଧୋକାବାଜ? ବିଶ୍ୱାସ କରିବେନି ସାଙ୍ଗମାନେ, ମୋ ଲାଇଫରେ ବି ଏମିତି ଗୋଟେ ଝିଅ ଆସିଥିଲା, ମତେ ବହୁତ ଭଲ ପାଇବା ଦେଲା। ମୁଁ ତାକୁ ପାଗଳ ପରି ଭଲ ପାଉଥିଲି, କିନ୍ତୁ ସିଏ ମତେ କେବେ ଭଲ ପାଉନଥିଲା। ଏମିତି ଗୋଟେ ଦିନ ଆସିବ କେବେ ଭାବିନଥିଲି, ସେ ମତେ ଛାଡିକି ଚାଲିଯିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରି ହେଉଥିଲି। ମୁଁ ତାକୁ ବହୁତ ଭଲ ପାଇଥିଲି, କିନ୍ତୁ ମୁଁ ତାକୁ କେବେ କହିପାରିନଥିଲି ମୁଁ ତୋତେ ଭଲ ପାଏ। କିନ୍ତୁ ସେ ମତେ ବହୁତ ଭାଉ ଦେଇଯିବେ ଆଜ୍ଞା। ଯୋଉ ମଣିଷଟା ମତେ ଭଲ ପାଉନି ଆଜ୍ଞା, ମୁଁ ତାକୁ ଭଲ ପାଇନି। ତାପରେ ନିଜକୁ ବହୁତ କଷ୍ଟ ଦେଲି। ସମସ୍ତଙ୍କ ଲାଇଫରେ ଏମିତି କିଛି ନା କିଛି ଘଟିଥିବ ଭାଇ। କିଛି ଭାଇଙ୍କର ପ୍ରେମ ଏମିତି ଅଧୁରା ରହିଯାଇଥିବ, ଆଉ କିଛି ଭାଇଙ୍କର ପ୍ରେମ ସକ୍ସେସଫୁଲ ହେଇଥିବ। ତ ଆଉ ଗୋଟେ କଥା କହିବି ଭାଇ, କୋଉ ମା ଆଜ୍ଞାକୁ ବିଶ୍ୱାସ କରିବନି, ସେଇମାନେ ହିଁ ବିଷ ଦେଇଥାନ୍ତି ଭାଇ। ସମୟ ଏମିତି ଗୋଟେ ଆସିବ, ତମେ କାନ୍ଦୁଥିବ ଆଉ ସେ ଶଳା ଆଉ କାହା ପାଖରେ ଯାଇ ବହୁତ ଆରାମରେ ଶୋଇ ଯାଇଥିବ। ତମ କଥା ସେ ମା ଆଜ୍ଞା କେବେ ମନେ ପକଉନଥିବ, କିନ୍ତୁ ତମେ ତା କଥା ଭାବି ଝୁରି ହେଉଥିବ, ଆଖିରୁ ଲୁହ ଝରି ଚାଲିଥିବ। କେତେବେଳେ ସକାଳ ହେଇଯାଉଥିବ କେବେ ଜାଣିପାରୁନଥିବ। ତା କଥା ଭାଇ ଭାଇ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଟାଇମରେ, ସକାଳ ଆରମ୍ଭରୁ ସନ୍ଧ୍ୟା ଶେଷ ପର୍ଯ୍ୟନ୍ତ ତାକୁ ହିଁ ମନେ ପକଉଥିବ। ସମସ୍ତଙ୍କୁ ଗୋଟେ କଥା କହିବି, କୋଉ ମା ଆଜ୍ଞାକୁ ବିଶ୍ୱାସ କର। ଆଜିକା ଦୁନିଆ ଭାଇ ପଇସାର ଦୁନିଆ। ପଇସା ଯାହା ପାଖରେ, ଲୋକ ଚିହ୍ନିବେ ତାକୁ। ଯାହା ପାଖରେ ପଇସା ନା, ତୁ ମା ଆଜ୍ଞା କିଏ? ସମସ୍ତେ ହିଁ ଏହା କୁହନ୍ତି। ମୁଁ କେବେ ଭାବିନଥିଲି ମୋ ଲାଇଫରେ ଏମିତି କିଛି। ବହୁତ କିଛି ଖୁସି ଦେଇଛି, ବହୁତ କିଛି। ଆଜି ବି ଭାବିଦେଲେ ନା ବହୁତ କଷ୍ଟ ଲାଗେ। ଆମ ପାଖରେ ଏତିକି ଔକାତ ନାହିଁ ତାକୁ ଏତେ ଭଲ ପାଇବା ଦେବା। ଆମ ଲାଇଫରେ ସବୁ ଠିକ ଠାକ ଚାଲିଥାଏ। ଆମ ଲାଇଫରେ ଏମିତି ଗୋଟେ ସିଚୁଏସନ ଆସେ, ମାନେ କିଛି ନ ଜାଣି ନ ଶୁଣି ଆମେ ଜଣକୁ ଭଲ ପାଇଗଲେ ତ କଷ୍ଟଟା କେତେବେଳେ ହୁଏ ଆଉ କେମିତି ଆସେ, ସେତେବେଳେ ଆମେ କିଛି ଜାଣିପାରୁନୁ। କିନ୍ତୁ ଯେତେବେଳେ ମାଏ କଷ୍ଟ ଆସେ ନା, ବିଶ୍ୱାସ କର, ମରିଯିବାକୁ ଇଚ୍ଛା ହୁଏ। କିନ୍ତୁ ଘର କଥା ଭାବି ଆମେ କେବେ ଭୁଲ କାମ କରୁନୁ, କାରଣ ଗୋଟେ ଝିଅ ପାଇଁ ଆମେ ମରିଗଲେ ଆମେ କିଛି ପାଇବାନି। କାରଣ ଆମେ ମରିଗଲେ ଲୋକ ଭାବିଗଲେ, ହଁ ମରିଗଲା ମାଗିଆ ଭଲ ହେଲା, ମାଗିଆ ଖରାପ ପିଲା ଥିଲା, ସମସ୍ତେ କୁହନ୍ତି। ସେ ଝିଅକୁ ବି କିଛି ଫରକ ପଡିବନି। ବାସ୍ 2-3 ଦିନ ଖାଲି ଭାବିବ, ହଁ ମାଗିଆ ପିଲାଟା ମତେ ଭଲ ପାଇଥିଲା, ମାଗିଆ ଠିକ ଅଛି, ମାଗିଆ ଭୁଲିଗଲା, ମାଗିଆ ଦିନେ ନା ଦିନେ ମତେ ବଦନାମ କରିଦେଇବ। ଆମ ଭଲ ପାଇବାଟା କାହାକୁ ଦେଖାଯାଏନି, ଝିଅଙ୍କର ଭଲ ପାଇବା ସମସ୍ତଙ୍କୁ ଦେଖାଯାଏ। ଶେଷ ଥର ଗୋଟେ କଥା କହିବି, ବିଶ୍ୱାସ କରିବେ, ମୁଁ ଯୋଉ ରୁମରେ ଅଛି, କେତେ କଷ୍ଟରେ ଅଛି, ମୁଁ ନିଜେ ହିଁ ଜାଣିବି। ଦେଖିପାରୁଥିବ। ପାଖାପାଖି ଟାଇମ 12-1 ହେଇଗଲାଣି। ଶୋଇଥିଲି କିନ୍ତୁ ନିଦ ଭାଙ୍ଗିଗଲା, ଭଲ ଲାଗିଲା, ତା କଥା ବେଶୀ ମନେ ପଡ଼ିଗଲା। ଏଠି ସମସ୍ତେ ଅଲରେଡି ଶୋଇ ସାରିଲେ ନା, କିନ୍ତୁ କଣ କରିବା, ମାଇଣ୍ଡକୁ କିଛି ନା କିଛି ଡିଷ୍ଟର୍ବ କରିବା ପାଇଁ ହେଇଯାଏ, ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ଭଲ ଲାଗେନି। ତ ସେଥିପାଇଁ ସମସ୍ତଙ୍କ ପାଖକୁ କିଛି ସେୟାର କରିବା ପାଇଁ ଇଚ୍ଛା ହେଲା, ତ ଭିଡ଼ିଓ କରିଦେଲି। ଏମିତି ଗୋଟେ ସମୟ କେବେ ନ ଆସୁ, ସେ ବହୁତ ଦୁଃଖରେ ଥିବ କି ଆମ କଥା ତାକୁ ମନେ ପଡୁଥିବ। ଏଇମାନେ ଯୋଉ ଭାବୁଛୁ ନା, ତାକୁ ମାଗିଆ କିଛି ମନେ ପଡିବନି। ହେଲା, କେତେ ଖୁସିରେ ବିନ୍ଦାସରେ ତ, ତମେ ମାଗେ କିଏ? ତମକୁ ମନେ ପକେଇ ମୋ ଜୀବନ କାହିଁ ନଷ୍ଟ କରିବି କହିବ। ସେ ବହୁତ ଖୁସିରେ ଥିବ ରେ। ଆଉ ଶେଷ ଥର ସମସ୍ତଙ୍କୁ ଗୋଟେ କଥା କହିବି, କାହା କଥା ଚିନ୍ତା କର କି ନ କର, କିନ୍ତୁ ବାସ୍ ମା ବାପାଙ୍କ କଥା ଟିକେ ଚିନ୍ତା କର। ଦେଖିବା ଯାହା ହଉଛି ହବ, ଆକୁ ଯାହା ହେବା କଥା ହବ, ଆଉ କଣ କରିବି।